ମାଆଙ୍କର ଦର୍ଶନ ସାରି ଏବେ ଆମେ ବାହାରିଲୁ, ଘର ପାଇଁ ଯାଉଥିଲୁ, କିନ୍ତୁ ଆମର ଏଠୁ ପ୍ଲାନିଂଟି ଚେଞ୍ଜ ହେଲା। ତ କୋଣାର୍କ ଏଇ କାକଟପୁରରୁ ପାଖାପାଖି 20 କିଲୋମିଟର ଦୂର। ତ ଏଇଠି ସମସ୍ତେ ନିଷ୍ପତ୍ତି ହେଲା ଯେ ଆମେ ଯିବା ଟିକିଏ କୋଣାର୍କ ବୁଲିକି ଆସିବା। ତ ଏବେ ଦେଖନ୍ତୁ ପିଲାମାନେ ଆମର ସବୁ ରେଡ଼ି ହେଉଛନ୍ତି, ତ ବାଇକ୍ ଏବେ ବାହାରିବ ଆଉ କୋଣାର୍କ ଯିବା, ସେଇଠି ଦେଖା ହେବା। କୋଣାର୍କ ମନ୍ଦିରର ଟୋଟାଲ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଗାଡ଼ି ପାର୍କିଂରେ ରଖି ଆମେ ଆସି ପହଞ୍ଚିଗଲୁ ମନ୍ଦିରର ସମ୍ମୁଖ ଭାଗ ଏଣ୍ଟ୍ରି ପଏଣ୍ଟରେ। ତ ଏଇଠାରୁ ଆପଣମାନେ ଦେଖିପାରୁଥିବେ ସବୁ ଲୋକ ସିଧା ସିଧା ଯାଉଛନ୍ତି ଏବଂ ଟିକେଟ୍ କାଉଣ୍ଟର ଫାଙ୍କା। ତ ଆଜି ଟିକେଟ୍ କାଉଣ୍ଟର କ'ଣ ପାଇଁ ଫାଙ୍କା ଥିଲା ବା ଟିକେଟ୍ କ'ଣ ପାଇଁ ହେଉନଥିଲା, ଆଜି ଡେଟ୍ରେ କ'ଣ ପାଇଁ ଫ୍ରି ଥିଲା, ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ନିଶ୍ଚିନ୍ତ କହିବି ଯେ ଆଜି କ'ଣ ପାଇଁ ଫ୍ରି ଥିଲା। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଟୋଟାଲ ପୁରାତନ କାରୁକାର୍ଯ୍ୟର ଯେଉଁ ନିଖୁଣତା ତାହା ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ 3 ଲାଙ୍ଗୁଏଜରେ ମନ୍ଦିର ବିଷୟରେ କିଛି ସମ୍ୟକ ବିବରଣୀ ଦିଆଯାଇଛି, କାରଣ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ଜାଣିବା ପାଇଁ ସୁବିଧା ହେବ। ତ ଏଇଠି ମନ୍ଦିର ଟୋଟାଲ ଡାଇଗ୍ରାମଟା ଦିଆଯାଇଛି, ତାକୁ ବି ଆପଣମାନେ ଦେଖିକି ଜାଣିପାରିବେ। ଏବେ ଚାଲନ୍ତୁ ମନ୍ଦିରର ନାଟମଣ୍ଡପ ଦେଇ ସିଧା ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ଯିବା ଏବଂ ସେତେବେଳର ଉତ୍କଳୀର କାରିଗରୀର ସୁନ୍ଦରତାକୁ ଉପଭୋଗ କରିବା ଏବଂ ଦେଖିବା। ଏବେ ଆପଣମାନେ ଯେତେବେଳେ ଏଣ୍ଟ୍ରି ଯିବେ ନାଟମଣ୍ଡପ ଭିତରକୁ, ତ ଦେଖିବେ ବିଶାଳକାୟ ସିଂହ ଦୁଇଟି 2 ହାତୀ ଉପରେ ସବାର ହୋଇଛନ୍ତି ବା ବିରାଜମାନ କରୁଛନ୍ତି। ଚାଲନ୍ତୁ ଏବେ ଧୀରେ ଧୀରେ ଭିତରକୁ ଯିବା। କୋଣାର୍କର ଏହି ସୂର୍ଯ୍ୟ ମନ୍ଦିରଟି ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ବଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହଦେବଙ୍କ ଦ୍ୱାରା ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ଏକ ବିଶାଳ ରଥକାୟ ଯାହାର କି ତାର ଯୋଡ଼ା ଅର୍ଥାତ 24 ଚକ ଅଛି ଏବଂ 7 ଘୋଡ଼ା ରଥଟିକୁ ଟାଣିଥାନ୍ତି। ସେହିପରି ଲାଗେ ଦୂରରୁ ଦୃଶ୍ୟମାନ ହୁଏ ମନ୍ଦିରଟି, କିନ୍ତୁ ବର୍ତ୍ତମାନ ଘୋଡ଼ାଗୁଡ଼ିକ ଭଗ୍ନାବସ୍ଥାରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ରଖାଯାଇଛି। ଲାଙ୍ଗୁଳା ନରସିଂହଦେବ ନିଜ ମାଆଙ୍କର ଆଦେଶ ଅନୁସାରେ ସୂର୍ଯ୍ୟମନ୍ଦିର ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କଲେ। ସେତେବେଳର ଉତ୍କଳର 1200 ବଛାବଛା କାରିଗରମାନଙ୍କୁ ନେଇ ମନ୍ଦିରଟି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। 1200 କାରିଗର ଦୀର୍ଘ 12 ଅକ୍ଲାନ୍ତ ପରିଶ୍ରମ ପରେ ମନ୍ଦିରଟିକୁ ନିର୍ମାଣ କରିପାରିଥିଲେ, କିନ୍ତୁ ଶେଷରେ ମନ୍ଦିରଟିର ସମ୍ପୂର୍ଣ୍ଣ ଉପରିଭାଗ ବା ଦଧିନଉତିଟିକୁ ବସାଇ ପାରିନଥିଲେ, ଯାହାପାଇଁ ମୁଖ୍ୟ କାରିଗରଙ୍କର ପୁତ୍ର ଧର୍ମପଦ ବା ଧରମା, ଯିଏକି ବିଶ୍ୱ ମହାରଣା ମୁଖ୍ୟ କାରିଗର ଥିଲେ, ତାଙ୍କର ପୁଅ, ତାଙ୍କୁ ନିଜ ଜୀବନକୁ ବଳିଦାନ ଦେଇ ମନ୍ଦିରର ସମ୍ମୁଖ ଉପରିଭାଗ ବା ଦଧିନଉତିଟିକୁ ବସାଇଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ ସଂକୀର୍ତ୍ତନ ଚାଲିଛି, ଯେହେତୁ ଶାମ୍ବ ଦଶମୀ ଥିଲା, ସୂର୍ଯ୍ୟ ମହାପ୍ରଭୁଙ୍କର ଯଜ୍ଞ ଚାଲିଥିଲା, ତ ସେଥିପାଇଁ ଭକ୍ତମାନେ ମନ୍ଦିର ପରିକ୍ରମା କରିବା ସହିତ ମନ୍ଦିର ଭିତରେ ସଂକୀର୍ତ୍ତନ କରୁଥିଲେ ଏବଂ ଯେତେ ବି ପର୍ଯ୍ୟଟକ ଆସିଥିଲେ ସେସବୁ ଦେଖିକି ଉପଭୋଗ କରୁଥିଲେ। ତ ସୂର୍ଯ୍ୟ ମହାପ୍ରଭୁଙ୍କର ଏଠାରେ ମୂର୍ତ୍ତି ନଥିଲେ ବି ମନ୍ଦିରର ମୁଖ୍ୟ ଦ୍ୱାରଟି ଆଜକୁ ପ୍ରାୟ 119 ହେବ ବନ୍ଦ କରି ରଖାଯାଇଛି। ତ ଏଇ ଜାଗାରେ ଭକ୍ତମାନଙ୍କ ଦ୍ୱାରା ଯଜ୍ଞ ଚାଲିଥିଲା। ତ ଏହି ଯଜ୍ଞ ହେତୁ ଆଜିର ଦିନଟି କୋଣାର୍କ ମନ୍ଦିର ପ୍ରବେଶ ପାଇଁ ପୁରା ଟିକେଟ୍ର ଫି ଥାଏ, ତ ସେଇଥିପାଇଁ ଆମେ ଫ୍ରିରେ ପ୍ରବେଶ କରିଥିଲୁ। ତ ଆପଣମାନେ ଏବେ ତ ଜାଣିସାରିବେଣି କ'ଣ ପାଇଁ ଫ୍ରି, ବର୍ଷରେ ଏଇ 1 ଫ୍ରି କରାଯାଏ ଶାମ୍ବ ଦଶମୀରେ। ତ ଆମେ ବି ସେ ବିଷୟରେ କିଛି ଜାଣିନଥିଲୁ ଯେତେବେଳେ ପହଞ୍ଚିଲୁ ସେ ଜାଗା।
ପହଞ୍ଚିବା ପରେ ହିଁ ଆମେ ସେ ବିଷୟରେ ଜାଣିବା ପାଇଁ ପାଇଲୁ ଯେ ଏଇ ଜାଗାରେ ଶାମ୍ବ ଦଶମୀରେ ଫ୍ରି ଥାଏ ବୋଲି। ଏହି ମନ୍ଦିରଟି ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗର ସଙ୍ଗମସ୍ଥଳରେ ଗଢ଼ି ଉଠିଥିଲା। ପୁରାତନ ଯୁଗରେ ଏହା ଏକ ପୋତାଶ୍ରୟ ବନ୍ଦର ଥିଲା ଯାହାର ନାମ ଥିଲା କୋଣଗର। ତ ସେହି ଅନୁସାରେ ଏହି ଜାଗାଟିର ନାମ କୋଣାର୍କ ରଖାଯାଏ ବୋଲି ବିଶ୍ୱାସ କରାଯାଏ। ସେତେବେଳେ ଏହି ମନ୍ଦିରଟିରେ କୌଣସି ପ୍ରକାର ସିମେଣ୍ଟର ବ୍ୟବହାର କରାଯାଇନଥିଲା। ଲୁହାର ପ୍ଲେଟକୁ ପଥରକୁ ପଥର ଖଞ୍ଜି ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ମନ୍ଦିରର ଉପରିଭାଗରେ 52 ମେଟ୍ରିକ୍ ଟନ୍ର ଏକ ଚୁମ୍ବକ ଲଗାଯାଇଥିଲା ଯାହାକି ଇତିହାସକାରଙ୍କ ଅନୁସାରେ ବେଙ୍ଗଲର ରାଜା ସୁଲତାନ ସୁଲେମାନ ଖାନ କରାନୀ 250 ବର୍ଷ ପରେ ଅର୍ଥାତ୍ ମନ୍ଦିର ନିର୍ମାଣର 250 ବର୍ଷ ପରେ ଯେତେବେଳେ ଉତ୍କଳ ଉପରେ ଆକ୍ରମଣ କଲେ ତ ସେତେବେଳେ ମନ୍ଦିରର ଉପରିଭାଗରେ ଥିବା ଚୁମ୍ବକକୁ ଭଗ୍ନାବଶେଷ କରିଦେଇଥିଲେ ଯାହାଫଳରେ ମନ୍ଦିରର ଉପରିଭାଗ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା ଏବଂ କାନ୍ଥଗୁଡ଼ିକ ଧୀରେ ଧୀରେ ଭାଙ୍ଗିବା ପାଇଁ ଲାଗିଥିଲା। ପୁନର୍ବାର ଚୁମ୍ବକଟିକୁ ଅଧା ଭାଙ୍ଗି ଯାଇଥିବା ଚୁମ୍ବକଟିକୁ ଯେତେବେଳେ ମନ୍ଦିର ଉପରେ ସ୍ଥାପନା କରାଗଲା ତ ମନ୍ଦିରଟି କିଛି ବର୍ଷ ରହିବା ପରେ ପର୍ତ୍ତୁଗୀଜ୍ର ଯେଉଁ ନାବିକମାନେ ଆସୁଥିଲେ ବ୍ୟବସାୟ ପାଇଁ ତ ସେତେବେଳେ ସେମାନଙ୍କର ଜାହାଜ ବଙ୍ଗୋପସାଗରର ସେହି ବାଟ ଦେଇ ଯିବାବେଳେ ବୁଡ଼ି ଯାଉଥିଲା। ତ ସେମାନେ ଯେତେବେଳେ ଜାଣିବା ପାଇଁ ଚାହିଁଲେ ଏହି ଚମତ୍କାରୀ ଚୁମ୍ବକ ବିଷୟରେ ତ ନିଜ ଦେଶକୁ ସେମାନେ ଏହାକୁ ନେଇକି ଚାଲିଯାଇଥିଲେ। ସେବେଠାରୁ ମନ୍ଦିରଟି ବହୁତ ବର୍ଷ ବାଲିରେ ପୋତି ହୋଇ ରହିବା ପରେ ଇଂରେଜମାନଙ୍କ ସମୟରେ ପୁନରୁଦ୍ଧାର କରାଯାଇଥିଲା ମନ୍ଦିରଟିର ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ସେମିତି ଏ ମନ୍ଦିରଟି ବହୁତ ପୁରାତନ କାରୁକାର୍ଯ୍ୟର ମୁକସାକ୍ଷୀ ଛିଡ଼ା ହୋଇଅଛି। ଏ ମନ୍ଦିରଟି ଭାରତର 7 ଆଶ୍ଚର୍ଯ୍ୟ ଜିନିଷ ମଧ୍ୟରୁ ଗୋଟିକରେ ସ୍ଥାନ ପାଇଛି। ତ ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମ ଓଡ଼ିଶାର ଏହି ମନ୍ଦିରଟି ସପ୍ତାଶ୍ଚର୍ଯ୍ୟ ଭିତରେ ଆସୁଛି ଏମାନଙ୍କ ପାଇଁ ବହୁତ ଗର୍ବର କଥା। ସେତେବେଳେ ଓଡ଼ିଆ ପୁଅମାନଙ୍କର ନିଖୁଣ କାରିଗରୀ ଆଜି ସାରା ବିଶ୍ୱ ଦେଖୁଛି। ତ ଏହି ମନ୍ଦିରର କାରୁକାର୍ଯ୍ୟ ଭିତରେ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମନୁଷ୍ୟର ପ୍ରତ୍ୟେକ ସମୟକୁ ଚିତ୍ରକଳା ମାଧ୍ୟମରେ ଖୋଦିତ କରାଯାଇଛି। ଆଶା କରୁଛି ମୋର ଏହି ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୋଣାର୍କ ମନ୍ଦିର ବିଷୟରେ କିଛି ସମ୍ୟକ ସୂଚନା ଦେଇପାରିଥିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ତ ଆପଣମାନେ ଯେବେ ବି ଆସିବେ ଏଠାରୁ ଏଇଭଳି ଜିନିଷ ଘର ସଜେଇଲା ଭଳି କିଛି ଜିନିଷ ଏଠାରେ ବିକ୍ରି କରାଯାଏ ତ ଆପଣମାନେ ଆକୁ କିଣିପାରିବେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିବା, ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।